ସଂଲଗ୍ନ ଅନ୍ତର୍ଗତ ପଲମ ଗ୍ରାମର ଟୁକୁ ସାହେବ ସାହୁ ଦୀର୍ଘ ବର୍ଷ ଧରି ଜମିରେ ଚାଷ କରି ଆସୁଥିଲେ। ଏ ବର୍ଷ ମଧ୍ୟ ଏକ ଏକର ଜମିରେ ଚାଷ କରିଥିଲେ। ହେଲେ କେଉଁ ଅଜଣା ବ୍ୟକ୍ତି ଶୁକ୍ରବାର ଦିନ ରାତିରେ ଆସି ତାଙ୍କ ଚାଷ କରିଥିବା ଟମାଟୋ ଆଳୁ ଲଙ୍କା ମରିଚ ଏବଂ ଅନେକ ଗଛ ସବୁ ଦୁର୍ବୃତ୍ତମାନେ ନଷ୍ଟ କରିଦେଇଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ସେ ମଧ୍ୟ ଏ ନେଇ ପଲମ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପଲମ ଫାଣ୍ଡି କର୍ମଚାରୀ ଅଭିଯୋଗ ଶୁଣିବା ପରେ ନିଜେ ବୁଲି ତଦନ୍ତ କରିସାରିଲା ପରେ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ମୋ ନାଁ ଟୁକୁ ସାହେବ ସାହୁ, ଗ୍ରାମ ପଲମ, ବ୍ଲକ ନର୍ଲା। ଆଉ ମୁଁ 4 ଏକର ଜମି ଅଛି ମୋର, ଏଇଟା ପ୍ଲଟ୍ ନମ୍ବର ହେଲା 90। ତ 4 ଏକର ଜମିରୁ 1.5 ଏକର ଜମି ମୋର ପନିପରିବା ଚାଷ ଲଗାଇଥିଲି। ଏ ପନିପରିବା ଆଳୁ ଗୋଟିଏ ଡୁଲି ସମ୍ପୂର୍ଣ୍ଣ ତାମାନେ ଉପାଡ଼ି ଦେଇଛନ୍। କିଏ ଅଜଣା ବ୍ୟକ୍ତି ଗୋଟେ ଆସିକରି ଉପାଡ଼ି ଦେଇଛେ। ଆଉ ଯେତେ ମୋର ଚାଷ ଉପକରଣ ଯେତେ କୂଅରେ ସବୁ ଫୋପାଡ଼ି ଦେଇଛି। ଆପଣ ଥାନାରେ ଅଭିଯୋଗ କରିଥିଲେ କି? ହଁ, ମୁଁ କାଲି ତ ପ୍ରାୟ 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲି, କୁଡ଼ା ଖସା ସରିଲା ଗୋଟେ ଆଳୁ ପ୍ଲଟ୍। ତାପରେ ଯେତେବେଳେ ମୁଁ ଘରକୁ ଗଲି, ଘରୁ ତାପରେ ସକାଳେ ଆସିଲା ସମୟରେ ଦେଖୁଛି ଯେ କିଏ ଗୋଟେ ଅଜଣା ଲୋକ ଆସିକରି ସେଇଟା ଗୋଟେ ଉପାଡ଼ି ଦେଇଛି ସବୁ ଗଛ। ଆଉ ଆପଣ କାଁ କାଁ ଚାଷ କରିଥିଲେ? ଏଇଟା ଆଳୁ, ଟମାଟୋ, କୋବି, ବାଇଗଣ, ତାପରେ ମାଖନ, କାକୁଡ଼ି, ପାନି କାକୁଡ଼ି ବି, ତାପରେ ବିନ୍ସ ବି ସବୁ ଉପାଡ଼ି ଦେଇଛେ। ତାମାନେ ପୋଲିସରେ ବି ଲିଖିତ ଅଭିଯୋଗ ଦେଇଛି ଆଜି 8 ତାରିଖ 8 ବଜେ। ଆଉ ଆପଣଙ୍କର କେନ୍ ଶତ୍ରୁତା ଥିଲେ କେଁ? ନାଇଁ ମୋର ଶତ୍ରୁତା କିଏ ନାହିଁ। ତ କିଏ ଭିତରିଆ ଶତ୍ରୁତା ଥାଇପାରେ? ମୋର ହିସାବରେ ତ ଶତ୍ରୁତା ନାହିଁ। ଏଭଳି କାମ ଆଜି କି ଏଇଟା ଆଜି କରୁନାହିଁ, ଏଇଟା 15-20 ବର୍ଷ ହେଲା ଏଇ ଜମିରେ ମୁଁ ଚାଷ କରୁଛି। ଆପଣଙ୍କର ଯଦି ଏତେ କ୍ଷତି ହେଇଛି, ଆପଣ କାଣା ତାମାନେ ଚାହୁଁଛନ୍? ମୁଇଁ ଏଇଟା ଆକ୍ଚୁଆଲି ଭର୍ଟିକଲଚର ଥ୍ରୋରୁ ଆଳୁ ଚାଷ ଗୋଟେ ଏ ବର୍ଷ ନୂଆ ଚାଷ। ଆଉ ସେ ଆମର ଯେଉଁ ଲିଲି ମ୍ୟାଡ଼ାମ ଅଛନ୍, ସେ ଦେଇଥିଲେ ଚାଷ ଟିକେ କର ବୋଇଲେ, ତାପରେ କିଛି ବି ତୁମର ଆର୍ଥିକ ଦିଆହେବା ବୋଲି କହିଥିଲେ। କିନ୍ତୁ ମୋର ତ ଚାଷ ତ ସବୁ ଉଜୁଡ଼ି ଗଲା। ଏବେ ସେ ଥାନା ବାବୁ ବି କହିଲି ଗୋଟେ ଡକ୍ସର ସୁବିଧା କରୁନା ଆଜ୍ଞା, ଆଉ ସେ ଅଜଣା ବ୍ୟକ୍ତିକେ ଧର୍ମା, ତ ମୋର ଜୀବନରେ ବି ସେ ମାରିଦେଇପାରେ।